ପାରାଦ୍ୱୀପ ଷଣ୍ଢକୁଦ ଅଞ୍ଚଳରୁ ହଜାର ହଜାର ଲୋକ ଯାଇଛନ୍ତି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ନିର୍ବାଚନରେ ଭାଗ ନେବା ପାଇଁ ବସ୍ ଯୋଗେ ଯାଇଛନ୍ତି ଲୋକ। ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ରାଜ୍ୟରେ ଭୋଟର ହିସାବରେ ରହି ବ୍ୟାପକ ସରକାରୀ ସହାୟତା ହାସଲ କରୁଥିବା ସୂଚନା ମିଳିଛି, ଯାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜଗତସିଂହପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର। ପାରାଦ୍ୱୀପ ପୌରପାଳିକାକୁ ଏହାର ଲିଷ୍ଟ କରିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ଷଣ୍ଢକୁଦ ବସ୍ତିରେ ଶହ ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। ଜଣେ ପୂର୍ବତନ ପାରିଷଦଙ୍କର ବାପା ଆନ୍ଧ୍ରପ୍ରଦେଶରେ ନିର୍ବାଚନ ଲଢ଼ୁଥିବା ବେଳେ ସେ ସମସ୍ତଙ୍କୁ ବସ୍ ଯୋଗେ ନେଇଥିବା କୁହାଯାଉଛି। ପାରାଦ୍ୱୀପ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ଦ୍ୱାରା ତଦନ୍ତ ଆରମ୍ଭ କରିଛନ୍ତି। କିଭଳି ଭାବେ ଦୁଇଟି ରାଜ୍ୟରେ ଭୋଟର ତାଲିକାରେ ନାମ ଯୋଡ଼ି ଦୁଇଟି ରାଜ୍ୟର ସରକାରୀ ସୁବିଧା ସୁଯୋଗ ଏହି ଲୋକମାନେ ହାତେଇ ନେବାର ସଫଳ ହୋଇଛନ୍ତି, ତାହା ବେଶ୍ ଆଶ୍ଚର୍ଯ୍ୟଚକିତ କରିଛି। ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଆମର ସମସ୍ତ କ୍ଷେତ୍ରୀୟ କର୍ମଚାରୀ ଯଥା ୱାର୍ଡ଼ ଅଫିସର, ଜମାଦାର, ସ୍ୱଚ୍ଛ ସାଥୀ, ସୁପରଭାଇଜର, ସପ୍ଲାଇ ଇନ୍ସପେକ୍ଟର ଏବଂ ମୁଁ ମଧ୍ୟ ଆମେ ସେଇ ୱାର୍ଡ଼ ନମ୍ବର 17, 18, 19 ତଦନ୍ତ କରିବାକୁ ଯାଇଥିଲୁ। ତ ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାର ଆମର ଯେଉଁମାନେ ଯାଇଛନ୍ତି, କେଉଁ ପରିପ୍ରେକ୍ଷୀରେ ସେମାନେ ଆନ୍ଧ୍ର ଯାଇଛନ୍ତି, ତାର ସଠିକ୍ ସବିଶେଷ ତଥ୍ୟ ଆମର ମ୍ୟୁନିସିପାଲିଟି ଅଫିସରେ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟ ତଥ୍ୟ ଆସିଲା ପରେ ଆମେ ଜିଲ୍ଲାପାଳଙ୍କୁ ସେ ତଥ୍ୟ ପ୍ରଦାନ କରିବୁ। ତା ଉପରେ ଦେଖ ସତ୍ୟତା ଆମର ତର୍ଜମା କରାଯିବ। ତାପରେ ଆମର ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଦିଶା ନ୍ୟୁଜ୍।